ପ୍ୟାସନ୍ କ୍ଲବ୍ ଆମର ଏ ବର୍ଷକୁ ନେଇକି ଏଇଟା ଫିଫ୍ଥ ଏଡ଼ିସନ୍ ଆମେ କରିବା ପାଇଁ ଯାଉଛୁ ପଞ୍ଚମ ବର୍ଷରେ। ୟା ପୂର୍ବରୁ ଆମମାନେ ପ୍ରତ୍ୟେକ ବର୍ଷ 16 ବର୍ଷ ହେଲାଣି ଏ କ୍ଲବ୍, 16 ବର୍ଷ ଭିତରେ ଆମେ ପ୍ରତ୍ୟେକ ବର୍ଷ ଗଣେଶ ପୂଜାଟେ କରୁ ଆଉ ଟୁର୍ଣ୍ଣାମେଣ୍ଟ, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରୁ। ତା ସହିତ ଆମମାନେ ବହୁତ ସାରା ସୋସିଆଲ୍ ଆକ୍ଟିଭିଟିଜ୍ ବି ମଧ୍ୟ କରୁ, ଯେମିତିକି ଆମମାନେ କରୋନା ଟାଇମ୍ରେ ଆମମାନେ ଆମ ତରଫରୁ, କ୍ଲବ୍ ତରଫରୁ, ସମସ୍ତଙ୍କ ତରଫରୁ ଯେତିକି ଆମ ଦ୍ୱାରା ହେଇପାରିବ ଆମମାନେ ଚେଷ୍ଟା କରିଥିଲୁ। ସୋସିଆଲ୍ ଡିଷ୍ଟାନ୍ସଠୁ ଆରମ୍ଭ କରିକି ମାସ୍କ ବଣ୍ଟନ, ସାନିଟାଇଜେସନ୍ ଏଗୁଡ଼ା ସବୁ କରିଥିଲୁ। ତା ସହିତ ଆମମାନେ ପ୍ରତ୍ୟେକ ବର୍ଷ ଆମମାନେ ଟ୍ରାଫିକ୍ ସଚେତନତା କରୁ। ତା ସହିତ ଆମମାନେ ବେଟି ବଚାଓ ବେଟି ପଢ଼ାଓ ଗୋଟେ ପ୍ରୋଗ୍ରାମ୍ ମଧ୍ୟ କରୁ। ଏମିତି ବହୁତ ସାରା କାର୍ଯ୍ୟକ୍ରମ ଆମମାନଙ୍କ ଦ୍ୱାରା କ୍ଲବ୍ ତରଫରୁ ଯାହା କରିବା କଥା କରୁ। ଟୁର୍ଣ୍ଣାମେଣ୍ଟରେ ଏ ବର୍ଷ ଆମମାନେ 16ଟା ଟିମ୍କୁ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଥିରେ ଭୁବନେଶ୍ୱର କଟକର 16ଟା ଦଳ ଭାଗ ନେଉଛନ୍ତି। ଆଉ ଏଇ ଏଇ ଯେଉଁ 16ଟା ଦଳ, ଏଥିରେ ଆମମାନେ ନକ୍ଆଉଟ୍ ବେସିସ୍ରେ ମ୍ୟାଚ୍ କରାଯାଉ, ୟା ଭିତରୁ ଗୋଟେ ବିଜେତା ଆଉ ଉପବିଜେତା ବାହାର। ଏଥିରେ ଆମମାନେ ଏ ବର୍ଷ ପ୍ୟାସନ୍ କ୍ଲବ୍ କମିଟି ଡିସାଇଡ଼୍ କରିଥିଲୁ ଯେ ଏ ବର୍ଷ ଆମମାନେ ପ୍ରାଇଜ୍ ମନି 20,000 ଟଙ୍କା, ତା ସହିତ ଆମମାନେ ଟ୍ରଫି ରଖିଛୁ, ଆଉ ଏଥରକର ଉପବିଜେତାକୁ ଟ୍ରଫି ଆଉ 12,000 ଟଙ୍କାର କ୍ୟାସ୍ ମନି ମିଳିବ। ଏଇ ଯେଉଁ ପ୍ୟାସନ୍ କ୍ଲବ୍ ଦୀର୍ଘ 16 ବର୍ଷ ଧରି ଏଇ ଟୁର୍ଣ୍ଣାମେଣ୍ଟ କରିଆସୁଛି, କିନ୍ତୁ ମୁଁ ଯେହେତୁ ଏଠି ପ୍ରତିନିଧି ହେଇଛି, ସେ ଗୋଟେ କ୍ଲବ୍ ଏମ୍ପରି, ସେ ଭାରି ଡିସିପ୍ଲିନ୍ କ୍ଲବ୍ଟି, ସବୁ ପ୍ରକାର କାର୍ଯ୍ୟରେ ସିଏ ଯେତେବେଳେ ଯେଉଁ ଟାଇମ୍ରେ ଡାକିଲେ ସବୁ ପ୍ରକାର ଆୱାରନେସ୍ କାମରେ ସିଏ ମୋତେ ସାହାଯ୍ୟ ସହଯୋଗ କରନ୍ତି। ଆମ ସମସ୍ତଙ୍କୁ ୱାର୍ଡ଼ରେ ଯେତିକି କାର୍ଯ୍ୟକ୍ରମ ଆୱାରନେସ୍ କାମ ସବୁ, ଆଜି ଆପଣଙ୍କର ଯେକୌଣସି ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ହେଉ, ବୃକ୍ଷରୋପଣ ଏବଂ ଆମର ସଚେତନ, କୋଭିଡ଼ ସଚେତନ, ସବୁଥିରେ ସେମାନେ ଆମକୁ ସାହାଯ୍ୟ ସହଯୋଗ କରନ୍ତି। ଆଉ ତାଙ୍କର ଯେଉଁ ଆଜି 16ଟି ମ୍ୟାଚ୍କୁ ନେଇ କରୁଛନ୍ତି, ସିଏ ପ୍ରତ୍ୟେକ ବର୍ଷ ଭାରି ଡିସିପ୍ଲିନ୍ କରନ୍ତି ଏବଂ ବହୁତ ପ୍ରତିନିଧି ଡାକନ୍ତି, ତାଙ୍କୁ ସମ୍ମାନିତ କରନ୍ତି। ଏହିଭଳି ଉପାୟରେ ଆମର ପ୍ୟାସନ୍ କ୍ଲବ୍ କାର୍ଯ୍ୟକ୍ରମ କରୁଅଛି। ଏ ବର୍ଷ ଆମର ଏଇ ଯେଉଁ ଆମର ଦୃଷ୍ଟିହୀନ କ୍ରିକେଟ୍ ଦଳର ଅଧିନାୟକ ଜାଫର ଇକବାଲଙ୍କୁ ସମ୍ବର୍ଦ୍ଧିତ କରାଯିବ। ଶେଷ ଦିନ, କ୍ଲୋଜିଂ ଦିନ ଆମର ମାନ୍ୟବର MP ଡକ୍ଟର ସସ୍ମିତ ପାତ୍ରଙ୍କ ଦ୍ୱାରା କରାଯିବ।